ଶ୍ରୀଯୁକ୍ତ ମାଝି, ଆପଣ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିଥିଲେ, ସେତେବେଳେ ଯେଉଁ ଏସ୍ଆଇଟି ଗଠନ ହୋଇଥିଲା ଆପଣ ବିରୋଧ କରିଥିଲେ, ଏସ୍ଆଇଟିକୁ କହିଥିଲେ ଏଇଟା ଆଇଓଆସ୍, ସେତେବେଳେ ଯେଉଁ ସେଥିରେ ବି ସତ୍ୟବ୍ରତ ଭୋଇ ହିମାଂଶୁ ଲାଲଙ୍କ ଭଳି ଦକ୍ଷ ଅଫିସର ଥିଲେ, କିନ୍ତୁ ରେଜଲ୍ଟ ଏପର୍ଯ୍ୟନ୍ତ ଆସିଲାନି ଶ୍ରୀଯୁକ୍ତ ମାଝି, ତାହେଲେ ଏଇ ଏସ୍ଆଇଟି ଉପରେ ଭରସା କେମିତି କରାଯାଇପାରିବ? କୁନ୍ଦୁଲି କେସ୍ରେ ସରକାର ଚାହିଁଲେନି ଯେ ପୀଡ଼ିତା ପରିବାରକୁ ନ୍ୟାୟ ମିଳୁ, ତେଣୁକରି ଏସ୍ଆଇଟି ଏଭଳି ଭାବରେ ଇନ୍ଭେଷ୍ଟିଗେସନ୍ କଲା ଏବଂ ଶେଷରେ ଆପଣ ଭଲ ଭାବେ ଜାଣିଥିବେ ଯେ ଦୁଇ ଦୁଇଟି ଫରେନ୍ସିକ୍ ଲାବୋରେଟୋରୀରୁ ରିପୋର୍ଟ ଆସିଲା। ପ୍ରଥମ ରିପୋର୍ଟରେ କୁହାଗଲା ତାକୁ ରେପ୍ ହେଇଛି, ତାର ସିମନ ଲାଗିଛି ଅଣ୍ଡର ଗାର୍ମେଣ୍ଟରେ, ଏବଂ ଇଏ ପୁଣି ହଠାତ୍ ଦୁଇ ଦିନ ପରେ ପୁଣି ଗୋଟେ ରିପୋର୍ଟ ଆସିଲା ଯେ ରେପ୍ ହିଁ ହେଇନି, କୌଣସି କ୍ଷତ ଚିହ୍ନ ହିଁ ନାହିଁ। ତ ଇଏ ସରକାରଙ୍କ ଉପରେ ନିର୍ଭର କରୁଛି, ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଆସିବ ସରକାରଙ୍କ ଅଣ୍ଡରରେ, ପୁଲିସ ଡିପାର୍ଟମେଣ୍ଟ, ସେଠି ତ କୌଣସି ମନ୍ତ୍ରୀଙ୍କ ନାଁ ଆସୁନଥିଲା, ଏଠି ତ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସୁଛି, ସେ ଅଡିଓ ବୟାନ କରୁଛି ଯେ ଇଏ ହେଉଛି ତାଙ୍କ ସହିତ ଲିଙ୍କ ରହୁଛି, ତାହେଲେ ମନ୍ତ୍ରୀ ଅରୁଣ ସାହୁ ଯଦି ପଦରେ ରହିବେ ତାହେଲେ ନିରପେକ୍ଷ ତଦନ୍ତ କେମିତି ହେବ? ଏଠି ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଯେ ଏଇଟା କୋର୍ଟ ମନିଟର୍ଡ଼ ନା କ୍ୟାପ୍ଟେନ୍ ମନିଟର୍ଡ଼।